ରାଜୀବଙ୍କ ଜନଶୁଣାଣୀକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ୍, ବିଧାନସଭା ଭିତରେ ଟାର୍ଗେଟ୍, ବିଧାନସଭା ବାହାରେ ବି ଟାର୍ଗେଟ୍, ଅକଳରେ ରାଜ୍ୟ ସରକାର, ସଚିବଙ୍କ ଜନଶୁଣାଣୀକୁ ନେଇ ସରକାରଙ୍କ ଉପରେ ହମଲା। ଦସ୍ତାବିଜ ଥୋଇ ପୁଣି ଥରେ ସରକାରଙ୍କୁ ଟାର୍ଗେଟ୍ କଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାସ। ସାମାଜିକ ଗଣମାଧ୍ୟମରେ ସରକାରଙ୍କୁ ଅନିଲ କଲେ ଖାଇଲା। ଅନିଲ କହିଲେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ମିଛ କହିଲେ। ପୁଣି ଥରେ ସଚିବଙ୍କ ଜିଲ୍ଲାବୁଲା ଜନଶୁଣାଣୀକୁ ନେଇ ସରକାରଙ୍କୁ ଘେରିଛି ବିଜେପି। ଗୋଟିଏ ପଟେ ଦଳର ବିଧାୟକମାନେ ବିଧାନସଭାରେ ସରକାରଙ୍କୁ ଶାଣିତ ଆକ୍ରମଣ କରୁଥିବା ବେଳେ ଅନ୍ୟପଟେ ବିଧାନସଭା ବାହାରେ ବି ସରକାରଙ୍କୁ ବିଜେପି କରିଛି ଟାର୍ଗେଟ୍। ଆଉ ସାମାଜିକ ଗଣମାଧ୍ୟମରେ ଦସ୍ତାବିଜ ଥୋଇ ବିଧାନସଭାର ପବିତ୍ର ଗୃହରେ ମୁଖ୍ୟମନ୍ତ୍ରୀ ମିଛ କହିଥିବାର ସଂକୀର୍ଣ୍ଣ ଅଭିଯୋଗ ଆଣିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାସ। ନଜର ପକାନ୍ତୁ ଅନିଲଙ୍କ ଏହି ସୋସିଆଲ ମିଡିଆର ପୋଷ୍ଟ ଉପରେ। ସୂଚନା ଅଧିକାର ଆଇନ ମାଧ୍ୟମରେ ମିଳିଥିବା ତଥ୍ୟକୁ ସେ ସର୍ବସାଧାରଣ ପାଇଁ ଛାଡ଼ି ଦେଇଛନ୍ତି। ଆଉ ଏଥିରେ ସ୍ପଷ୍ଟ ଭାବେ କହିଛନ୍ତି ମୁଖ୍ୟମନ୍ତ୍ରୀ ଗୃହରେ ମିଛ କହିଲେ। ତେବେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏହାକୁ ନେଇ ଗତ କିଛି ଦିନ ହେବ ଓଡ଼ିଶାରେ ବିତର୍କ ଚାଲିଥିବା ବେଳେ ବିରୋଧୀଙ୍କୁ ଜବାବ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଗୃହରେ ରଖିଥିଲେ ବିବୃତ୍ତି। ଆଉ ମୁଖ୍ୟମନ୍ତ୍ରୀ କହିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସର୍ବଦା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ, ଏଥିରେ ମନ୍ତ୍ରୀଙ୍କ ଆବଶ୍ୟକତା ନାହିଁ। ଅଭିଯୋଗ ଦାଖଲ ପରେ ବିଭାଗ ଅନୁଯାୟୀ ମନ୍ତ୍ରୀମାନଙ୍କ ତତ୍ତ୍ୱାବଧାନରେ ଏହାର ସମାଧାନ ହୁଏ। ଅଭିଯୋଗ ପତ୍ର ଗ୍ରହଣ କରିବା ପାଇଁ ହେଲିକପ୍ଟର ବ୍ୟବହାର ହୋଇଥିଲା। ଗତ 6 ମାସ ଭିତରେ ଲୋକଙ୍କ ଅଭିଯୋଗ ଶୁଣାଣି ପାଇଁ ମାସକୁ 1 କୋଟିରୁ 1.5 କୋଟି ଟଙ୍କା ହେଲିକପ୍ଟର ଭଡ଼ା ଦିଆଯାଇଛି। ବିରୋଧୀ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ୍ କରିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମେତ କଂଗ୍ରେସ ଦଳର ବିଧାୟକ। ଆମେ ପଚାରୁଛୁ 5T ସଚିବ କେଉଁ ଜିଲ୍ଲାକୁ ଗସ୍ତ କଲେ, କ'ଣ କ'ଣ ଅଭିଯୋଗ ପାଇଲେ, ତାର ସମାଧାନ କେମିତି ହେଲା, ସେ ତାର କେତେ ଖର୍ଚ୍ଚ ହେଲା, ଲୋକ ବୋହିବା ପାଇଁ କେତେ ଖର୍ଚ୍ଚ ହେଲା, ବିମାନ ପାଇଁ କେତେ ଗସ୍ତ ଖର୍ଚ୍ଚ କେତେ ହେଲା, ତାର ଉତ୍ତର ନ ଦେଇକରି ମୁଖ୍ୟମନ୍ତ୍ରୀ ତାଙ୍କ ଆଡ଼ୁ ସୋ ମୋଟୋ କେବେ ତ ଦିଅନ୍ତିନି, ସୋ ମୋଟୋ ଗ୍ରିଭାନ୍ସ କେବେ ହେଇଥିଲା ଆମେ ପଚାରିଛୁ ତାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲୁ ଆମେ ଯେ ତୁମେ ଗ୍ରିଭାନ୍ସ କରିଛ ନା ନାହିଁ, ତୁମେ ତ ମନ୍ତ୍ରୀମାନଙ୍କୁ ଦେଖା କର ନାହିଁ, ତୁମେ ଲୋକଙ୍କୁ କ'ଣ ଦେଖା କରିବ, ତ ତୁମେ ତୁମେ ଏ କଥା ଆମେ ପଚାରିନୁ, ତୁମେ ଏ କଥା ତୁମେ ନିଜେ ତୁମ କେଉଁ ସେକ୍ରେଟାରୀ କହିଥିବ, ତୁମେ ଆସିକରି ବିଧାନସଭା ତ ଆମର ପ୍ରଶ୍ନର ଉତ୍ତର ଦେଲ ନାହିଁ, କ'ଣ ପାଇଁ କିଏ କ'ଣ କହୁଛି। ଶୁଭା ନ ଯାଉଥିଲେ ମଧ୍ୟ ଗୃହ ଚଳେଇଥିଲେ, ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀ ଆସିକରି ଗୋଟେ ଷ୍ଟେଟମେଣ୍ଟ ଦେଲେ, ସେ କ'ଣ କହୁଥିଲେ କେହି ଶୁଣିପାରୁନଥିଲେ। ଯେଉଁ ଯନ୍ତ୍ର ଦିଆଯାଇଛି ଶୁଣିବା ପାଇଁ ତାକୁ ଲଗାଇକରି ମଧ୍ୟ ମୁଁ ଚେଷ୍ଟା କଲି, କିଛି ଶୁଭୁନଥିଲା। ଅନ୍ୟ ବନ୍ଧୁମାନଙ୍କୁ ପଚାରିଲି, ସେମାନେ ମଧ୍ୟ କିଛି ଶୁଣିପାରିନଥିଲେ, କିନ୍ତୁ ସରକାରୀ ଦଳର ବନ୍ଧୁମାନେ ଟେବୁଲ ବାଡ଼ଉଥିଲେ, କ'ଣ କହୁଥିଲେ କିଏ କାହାକୁ ଜଣା ନାହିଁ। ସେବେଳେ ସଚିବଙ୍କ ଜିଲ୍ଲାବୁଲା ଜନଶୁଣାଣୀକୁ ନେଇ ଏବେ ସବୁଠି ସମାଲୋଚନାର ଶିକାର ହେଉଛନ୍ତି ରାଜ୍ୟ ସରକାର। ଆଉ ଏପରି ସ୍ଥିତି ବେଳେ ବିରୋଧୀଙ୍କ ଜବାବର ଉତ୍ତର ରଖିଛି ଶାସକ ବିଜେଡି। କ'ଣ ଭାବୁଛନ୍ତି କିଏ ବଡ ଜନପ୍ରତିନିଧି, ତ ବଡ ସେଇଟା ତ ମୁଖ୍ୟମନ୍ତ୍ରୀ ଠୁ ବଡ କିଏ, ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟ ହେବ ସେଇଟା ଆଉ ସେଇଟା କେମିତି, ଆଉ ସଚିବ ବଡ଼ କଥା କାହିଁ ଆଉ ଫେର ପଚାରିଲେ, ତାର ତ ଜବାବ ରଖିଲେ ମୁଖ୍ୟମନ୍ତ୍ରୀ ଆଜି। ଗୋଟିଏ ପଟେ ବିଧାନସଭାର ଅଧିବେଶନ ଚାଲିଛି, ସରକାରଙ୍କୁ ଅଡୁଆରେ ପକାଉଛି ବିରୋଧୀ ଦଳର ବିଧାୟକ। ଆଉ ଏପରି ସ୍ଥିତିରେ ବିଧାନସଭା ବାହାରେ ଏବଂ ସାମାଜିକ ଗଣମାଧ୍ୟମରେ ମଧ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।